ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା ଲୋକପ୍ରିୟ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ ଶରତ ନାୟକ ଗୋଟେ ଜୋରଦାର କରତାଳି ଦର୍ଶକ ବନ୍ଧୁ ମଞ୍ଚରେ କଣ୍ଠଶିଳ୍ପୀ ଶରତ ନାୟକ ପୂର୍ବରୁ ଆପଣମାନେ ତାଙ୍କର ଅନେକ ଗୀତ ଶୁଣିଛନ୍ତି ଆଜି ଏଇ ମଞ୍ଚରେ କ'ଣ ପସନ୍ଦ କରିବେ କ'ଣ ଅନୁରୋଧ କରିବେ ତାଙ୍କ କଣ୍ଠରୁ ଶୁଣିବା ପାଇଁ ଜଗନ୍ନାଥ ପାଖରେ କାଳିଆ ପାଖରେ ଭକ୍ତ ବହୁ ଫୁଲ ଦେଉଛନ୍ତି କିନ୍ତୁ ଆଜି ଶରତ ବାବୁ ତୋତେ କେଉଁ ଫୁଲ ଦେବି କହରେ କାଳିଆ କେଉଁ ଫୁଲ ଦେବି କହ ଆଜି ଅନୁରୋଧ କରୁଛି ମୁଁ ଶରତ ବାବୁଙ୍କୁ ଶୁଣିବା ଆପଣଙ୍କର ଅନୁରୋଧର ପସନ୍ଦର ଗୀତ କଣ୍ଠଶିଳ୍ପୀ ଶରତ ନାୟକଙ୍କ କଣ୍ଠରୁ ତୋତେ କେଉଁ ଫୁଲ ଦେବି କହରେ କହରେ ମୋ ସୁନା ଧନଟା ତୋତେ କେଉଁ ଫଳ ଦେବି କହରେ କହରେ ମୋ ସୁନା ଧନଟା ସବୁ ଫୁଲ ତ ଭର ଇଠା ସବୁ ଫଳ ତ ଚଢ଼େଇ ଅଇଠା ଯଦି ନବୁ ତୁ ନେଇ ଯା ତୁ ଏଇ ମନଟା ଏଇ ମନ ହେଇ ନାହିଁ କେବେ କାହାର ଇଠା ତତେ କେଉଁ ଫୁଲ ଦେବି କହରେ କହରେ ମୋ ସୁନା ଧନଟା ତତେ କେଉଁ ଫଳ ଦେବି କହରେ କହରେ ମୋ ସୁନା ଧନଟା ସବୁ ଫୁଲ ତ ଭର ଇଠା ସବୁ ଫଳ ତ ଚଢ଼େଇ ଅଇଠା ଯଦି ନବୁ ତୁ ନେଇ ଯା ଏଇ ମନଟା ଏଇ ମନ ହେଇ ନାହିଁ କେବେ କାହାର ଅଇଠା ଏଇ ମନ ହେଇ ନାହିଁ କେବେ କାହାର ଅଇଠା ତତେ କେଉଁ ଫୁଲ ଦେବି କହରେ କହରେ ମୋ ସୁନା ଧନଟା ମୋ ସୁନା ଧନଟା ଚାଖି ଦେଇଥିଲା ତୋତେ କୋ
ଅଥ ମନଟା ଏଇ